ମା ଏମିତି ଏକ ଶବ୍ଦ ଯାହା ପାଇଁ ସାରା ଦୁନିଆ ଶବ୍ଦହୀନ ହୋଇପଡ଼େ। ଆଉ ସେ ଏମିତି ପବିତ୍ର ନା, ତା ପାଇଁ ଭଗବାନ ଏହି ପୃଥିବୀରେ ଜନ୍ମ ନେଲେ। ଆସ ଆମେ ସେଇ ମା ବିଷୟରେ ଜାଣିବା। ମା ହେଉଛି ଏକ ପ୍ରାର୍ଥନା, ଯାହା ଶବ୍ଦ ହୋଇ ମଧ୍ୟ ଭଗବାନଙ୍କ ପାଖକୁ ପହଞ୍ଚେ। ଦୁନିଆର ସବୁକିଛି ଛାଡ଼ିଦେଲେ ମା କେବେ ତାଙ୍କ ସନ୍ତାନକୁ କେବେ ଛାଡ଼େ ନାହିଁ। ମାଆର ପ୍ରଣତା ଜ୍ଞାନ ହେଉଛି ସନ୍ତାନ ପାଇଁ ସବୁଠାରୁ ସୁରକ୍ଷିତ ଆଶ୍ରୟ। ଭଗବାନ ସବୁଠାରୁ ରହିପାରେ ନାହିଁ, ସେଇଥିପାଇଁ ମାଆଙ୍କୁ ସୃଷ୍ଟି କଲେ। ମାଆର ହସ ଦେଖିଲେ ସନ୍ତାନ ସମସ୍ତ ଦୁଃଖ ଚାଲିଯାଏ। ମାଆର ପ୍ରେମ ହେଉଛି ସେହି ଆଲୋକ ଯାହା ଅନ୍ଧାର ମଧ୍ୟ ପଥ ଦେଖାଇଥାଏ। ମାଆଙ୍କ ପାଖରେ ଶବ୍ଦ ଦରକାର ନାହିଁ, ଚୁପ୍ ଥିଲେ ମଧ୍ୟ ସେ ସବୁକିଛି ବୁଝିପାରେ। ମା ଏଇ ଛୋଟ ଶବ୍ଦଟିରେ ସଂସାରର ମମତା, ତ୍ୟାଗ ଓ ପ୍ରେମ ଲୁଚିଥାଏ। ମା ହେଉଛି ସେହି ପ୍ରଥମ ଗୁରୁ ଯିଏ ଆମକୁ ଚାଲିବା, କଥା କହିବା ଓ ସଂସାରକୁ ବୁଝାଇ ଶିଖାଏ। ମାଆର ପ୍ରଥମ ପ୍ରେମ ହେଉଛି ସେହି ଆଲୋକ ଯାହା କେବେ ଲିଭେ ନାହିଁ। ମା ନିଜ ଦୁଃଖକୁ ଲୁଚାଇ ସନ୍ତାନର ହସରେ ସୁଖ ଆଣିଦିଏ। ଆମେ କ୍ଳାନ୍ତ ହେଲେ ମଧ୍ୟ ତାର ପ୍ରଣତଜ୍ଞାନ ସବୁଠାରୁ ବଡ଼ ଆଶ୍ରୟ। ମାଆର ପ୍ରଣତଜ୍ଞାନ ହେଉଛି ସନ୍ତାନ ପାଇଁ ସବୁଠାରୁ ସୁରକ୍ଷିତ ସ୍ଥାନ। ଭଗବାନ ସବୁଠି ରହିପାରିଲେ ନାହିଁ, ସେହି କାରଣରୁ ମାଆଙ୍କ ଆଶୀର୍ବାଦ ଛାଡ଼ିଦେଲେ ଜୀବନ ଅଧୁରା। ମା ହେଉଛି ଜୀବନ ସବୁଠାରୁ ବଡ଼ ଆଶୀର୍ବାଦ। ମା ତା ନିଜ ପାଇଁ କିଛି ଚାହେଁ ନାହିଁ, ସେ କେବଳ ଚାହେଁ ସନ୍ତାନ ସୁଖ। ତାଙ୍କର ନୀରବ ପ୍ରାର୍ଥନା ଆମକୁ ସବୁ ବିପଦରେ ରକ୍ଷା କରେ। ସମଗ୍ର ବିଶ୍ୱ ଛାଡ଼ିଦେଲେ ମଧ୍ୟ ମା କେବେ ଆମକୁ କେବେ ଛାଡ଼େ ନାହିଁ। ସେଇଥିପାଇଁ ମାଆଙ୍କୁ ସମ୍ମାନ, ପ୍ରେମ ଓ ସମୟ ଦେବା ଆବଶ୍ୟକ। ସେ ହେଉଛି ଆମର ସବୁଠାରୁ ବଡ଼ କର୍ତ୍ତବ୍ୟ। ମାଆର ଅମୃତ ହେଉଛି ସନ୍ତାନ ପ୍ରଥମ ଜୀବନ ଆହାର। ଏହା କେବଳ ଅମୃତ ନୁହେଁ, ଏହା ମଧ୍ୟ ମାଆର ଅପାର ପ୍ରେମ, ତ୍ୟାଗ ଓ ଆଶୀର୍ବାଦ ଲୁଚିଥାଏ। ପୃଥିବୀରେ କୌଣସି ଧନ, ସମ୍ପତ୍ତି କିମ୍ବା ମୂଲ୍ୟବାନ ବସ୍ତୁ ମାଆର ଅମୃତ ସମାନ ହୋଇପାରେ ନାହିଁ। କାରଣ ମାଆର ଅମୃତ ସନ୍ତାନକୁ ସୁସ୍ଥ, ଶକ୍ତିଶାଳୀ ଓ ରୋଗ ପ୍ରତିରୋଧ କରିବାର ଶକ୍ତି ଦିଏ। ଏହା ଶିଶୁର ଶାରୀରିକ ଓ ମାନସିକ ବିକାଶ ଗୁରୁତ୍ୱପୂର୍ଣ୍ଣ ଭୂମିକା ନିଭାଏ। ମା ନିଜ ଶରୀରର କଷ୍ଟ ସହି ସନ୍ତାନକୁ ଅମୃତ ପିଆଥାଏ, କିନ୍ତୁ ସେ କେବେ ଅଭିଯୋଗ କରେ ନାହିଁ। ମାଆର ଅମୃତ ସହିତ ସନ୍ତାନ ମାଆର ସ୍ନେହ, ସୁରକ୍ଷା ଓ ଆତ୍ମୀୟତା ମଧ୍ୟ ପାଇଥାଏ। ଏହି ଅମୃତ ଦ୍ୱାରା ଗଢ଼ି ଉଠେ ଜୀବନର ମୂଳ ଆଧାର। ସେଇଥିପାଇଁ କୁହାଯାଏ ମାଆର କ୍ଷୀର ଅମୂଲ୍ୟ, ଏହା କେବେ ତାର ମୂଲ୍ୟ ଦେଇ ହୁଏ ନାହିଁ। ତ ଆପଣମାନେ ଜାଣିଲେ ତ ମା କିପରି ତା ସନ୍ତାନକୁ କିପରି ମଣିଷ କରେ, ତାର ଯତ୍ନ ନିଏ, ଆଉ ତାର ଅମୃତ ଜୀବନ ମୂଲ୍ୟବାନ ହୋଇପଡ଼େ। ମୁଁ ଆପଣମାନଙ୍କୁ କହୁଛି, କେବେ ବି ମାଆକୁ ହତାଦର କର ନାହିଁ। ଆମେ ଯଦି ମାଆକୁ ହତାଦର କରିବା, ସେ ତା ଆଖିରୁ ଲୁହ ଝରାଇବ। ତୁମେ ଥରେ ଭାବିଲ, ତୁମ ମା ତୁମ ପାଇଁ କ'ଣ କରିଛନ୍ତି? ଯାହା ପାଖରେ ମା ଅଛି ସେ କେମିତି ରହୁଛି, ଯାହା ପାଖରେ ମା ନାହିଁ ସେ କେମିତି ରହୁଛି? ଆଉ ଗୋଟେ କଥା, ମା ବଞ୍ଚିଥିଲା ବେଳେ ତାର ମହତ୍ଵ କେହି ବୁଝିପାରନ୍ତିନି, କିନ୍ତୁ ସେ ଚାଲିଗଲା ପରେ ସମସ୍ତେ ଝୁରି ହୁଅନ୍ତି। କାରଣ ସେତେବେଳେ ତାଙ୍କୁ ମନେ ପଡ଼େ ଯେ ଆମ ମା ପାଖରେ ଥିଲା, ଆମକୁ ସବୁ କଥା ଶୁଣୁଥିଲା। ଏବିକା ସମୟରେ ଦେଖିବେ, ଯେଉଁ ପୁଅମାନେ ଏଇ ରିସେଣ୍ଟ ବାହା ହେଇଥିବେ ସେମାନେ କ'ଣ କରନ୍ତି, ତ ସେମାନେ ରିସେଣ୍ଟ ଭଲ ରହିବେ, ତାଙ୍କ ଫ୍ୟାମିଲି ଭଲ ଚାଲିବ, ସବୁକିଛି ରହିବ। କିଛି ବର୍ଷ ଗଲା ପରେ ଦେଖିବେ ସେମାନେ ତାଙ୍କ ନିଜ ବାପା ମାଆ ଟିକେ ଦୂରେଇ ଯିବେ। କାହିଁକି ନା କାରଣ ତାଙ୍କର ଫ୍ୟାମିଲିର କ'ଣ ଗୋଟେ ବୋଝ ଥାଏ। ମା ବାପା ମାନେ କ'ଣ କୁହନ୍ତି, ଏଟା କରିବା ଉଚିତ ନୁହେଁ କି ସେଟା କରିବା ଉଚିତ ନୁହେଁ, ଏମିତି ବାରମ୍ବାର କୁହନ୍ତି। ତ ଏମାନେ ପୁଅମାନେ କ'ଣ କରନ୍ତି, ଯେ ଇଏ ଲୋକଟା କେମିତି ବାରବାର ଏମିତି କେଟେ ଡାକୁଛି, ତ ସେ ପୁଅ କ'ଣ କରିବେ ନା ସେ ବାପା ମାଆଙ୍କୁ ନେଇକି ବୃଦ୍ଧାଶ୍ରମ ନେଇକି ଛାଡ଼ି ଦେଇ ଆସନ୍ତି। ସେମାନେ ଭାବିପାରନ୍ତିନି ସେମାନେ ପିଲାବେଳେ କେମିତି ଥିଲେ, ସେଇ ବାପା ମା ତୁମମାନଙ୍କୁ କେମିତି ଏତେ ବଡ଼ ଗୋଟେ ମଣିଷଟେ କଲେ। ତାହା ପାଇଁ ସେ କେତେ ପରିଶ୍ରମ କରିଥିବେ, ତାଙ୍କ ନିଜ ହାଡ଼ ଗୋଡ଼ ଚୁଟୁନା କରିକି ତୁମକୁ ମଣିଷଟେ କରିଥିବେ, ତାହା ମହତ କେହି ବୁଝିପାରନ୍ତିନି। ତ ଆପଣମାନେ ଗୋଟେ ଡାକୁବଂଶୀ ଗପ ଶୁଣିଥିବେ, ଫକୀରମୋହନ ସେନାପତିଙ୍କର ଗୋଟେ ଗଳ୍ପ। ତା ପିଲା ପାଇଁ ତ ତାକୁ ପାଠ ପଢ଼େଇଲା, ମଣିଷ କଲା, ସବୁକିଛି କଲା। ଯେମିତି ବାହା ହେଇସାରିଲା ପରେ ସେ ଚାକିରି ପାଇଗଲା। ଯେମିତି ଚାକିରି ପାଇଲା ପରେ ସେ କ'ଣ କଲା ନା ତା ସ୍ତ୍ରୀ ବୁଦ୍ଧ ପଡ଼ିକି ବାପ କ'ଣ କଲା, ହେ ତାକୁ ନେଇ ଆସ, କିଏ ବୁଦ୍ଧ ନେଇ ଛାଡ଼ି ଦେଇ ଆସିବୁ, ହଁ କି ନାହିଁ? ସେ ଲୋକଟା କାହିଁକି ଏମିତି ବାରବାର କାଶୁଛି? ତ ବଡ଼ ଲୋକ ଆସିବାକୁ ସେ ତାର କ'ଣ ପ୍ରେଷ୍ଟିଜ୍, କ'ଣ ତାର ସମ୍ମାନ କ'ଣ ଆଞ୍ଚ ଆସୁଛି। ତ ଏମିତି ଉପରେ ଗୋଟେ କାହାଣୀଟେ, ସୁନ୍ଦର କାହାଣୀଟେ ଲେଖିଥିଲେ ଫକୀରମୋହନ ସେନାପତି। ତ
ତ ଆପଣମାନେ ତ ଶୁଣିଥିବେ। ତ ଏବେକା ଟାଇମ୍ରେ ବହୁତ କିଛି ଘଟଣା ଘଟୁଛି। ତ ଆପଣ ଯେତେବେଳେ କୌଣସି ଟାଉନ୍ରେ ଯାଆନ୍ତୁ ବା କୌଣସି ଗୋଟେ ମାର୍କେଟ୍ ଯାଆନ୍ତୁ, ଦେଖେ ସେ ବୃଦ୍ଧମାନେ କ'ଣ କରନ୍ତି ନା ସେ ମାର୍କେଟରେ ସବୁ ବସିଥିବେ, ଭିକ୍ଷା ମାଗୁଥିବେ। ମନ୍ଦିର ବି ସେମିତି ସେ ଭିକ୍ଷା ମାଗୁଥିବେ। କ'ଣ ପାଇଁ? ଏଇ ତାଙ୍କ ପିଲା ଛୁଆଙ୍କ ପାଇଁ। ତ ତାଙ୍କ ପିଲା ଛୁଆମାନେ ବହୁତ ହତାଦର କରନ୍ତି, ଯାହାଫଳରେ ସେମାନେ ଘର ଛାଡ଼ି ସେମାନେ ବାହାରକୁ ବାହାରନ୍ତି, ଯାହାଫଳରେ ସେଠି ଭିକ୍ଷା ମାଗି ସେମାନେ ଚଳନ୍ତି। ତ ମୁଁ ଦୟାକରି ଅନୁରୋଧ କରୁଛି ଯେ ତମେମାନେ କିମ୍ବା ମୁଁ ତମମାନଙ୍କୁ କହୁନି, ଯେଉଁମାନେ ବାପା ମାଆଙ୍କୁ ହତାଦର କରୁଛନ୍ତି ସେମାନେ ବାପା ମାଆଙ୍କୁ ହତାଦର କରିବା କଥା ନୁହେଁ। ଏଇଟା ବହୁତ ପାପ। ବାପା ମାନେ ଅଭିଶାପ ଦେବେ ଯେ ସେ ତମେ ବି ବୟସଟା ତମେ ଗୋଟେ ବୟସ ହେଇଯିବ, ତମେ ବି ବୃଦ୍ଧ ହେଇଯିବ, ସେ ବି ତମେ ବି ସେଇ ସିଚୁଏସନ୍ ତମେ ବି ଭୋଗିବ। ତ ଜଗନ୍ନାଥଙ୍କ କୃପାରୁ ଆପଣମାନେ ଭଲ ରୁହନ୍ତୁ, ଖୁସିରେ ରୁହନ୍ତୁ। ତ ବାପା ମାଆଙ୍କୁ ସମ୍ମାନ ଦିଅନ୍ତୁ, ଆଦର ଦିଅନ୍ତୁ। ଜୟ ଜଗନ୍ନାଥ।